शुभ संध्या आपण मानक IMTV ओडिशा चैनल को स्वागत। आज सन्धार कण कण गुरुत्वपूर्ण खबर रही चलतु जाणी ने। QR कोड नथिले खाद्य सामग्री बिक्री मना। विभिन्न प्लास्टिक टीण एवं माटी रे मिसु नथिबा खाद्य सामग्री पैकिंग रे QR कोड लागिबो। जनसाधारण उक्त सामग्री को धार्य मूल्य ठार अधिक 5 टंका दे किणीबे। उक्त सामग्री को निर्दिष्ट काउंटर रे फेराइल सेमान 5 टंका फेरी पाइबे। एथिपे बालीजात्रा पड़िया 21 टी प्लास्टिक बोतल एवं जरी संग्रह केन्द्र खोला जाइछि। QR कोड नथिले प्लास्टिक रो खाद्य सामग्री पैकेट बा पानी बोतल बिक्री करा जे पारिबो। बालीजात्रा संपूर्ण भाव प्लास्टिक मुक्त मध्य करा जीवो। January 8 रे सर्वभारतीय प्रवेशिका परीक्षा सर्वभारतीय सैनिक स्कूल प्रवेशिका परीक्षा रही 2023 January 8 रे अनुष्ठित हेबो। एथेपे गत 21 तारीख रो ऑनलाइन रे आवेदन प्रक्रिया आरंभ होइतिबा बेले या November 30 पर्यंत चलिबो। छात्र छात्री aissea.nita.nic.in रे उपलब्ध रे वेबसाइट रे आवेदन करि परिबे। ऑनलाइन रे आवेदन करा जे नथिले आवेदन पत्र ग्रहण करा जीवो नाही। तेबे भुवनेश्वर सैनिक स्कूल षष्ठ श्रेणी में नाम लेखा लगी उभय झील एवं पुव प्रवेशिका परीक्षा देवाक आवेदन करें। स्कूल उन्नति मिले स्वतंत्र अनुदान राज्य में सरकारी स्कूल गुड़िकर नाना समस्या और असुविधा उपजी लगी एथिरे सुधार आने लगी प्रतिरक्षा विभाग योजना करने सहित ब्लू प्रिंट प्रस्तुत कर राज्य समस्त 58,090 सरकारी स्कूल योजना को फोकस रखी। ए सब स्कूल को विभाग पक्ष वार्षिक अनुदान मिलता बेले आसंता वर्ष ठार सरकार स्वतंत्र अनुदान प्रदान करेंगे। 5G रूपातरित स्कूल छात्र खसला प्लास्टर केन्दुझर जिला घटगाँ ब्लक अंतर्गत ढेकीकोट स्थित सत्यनारायण विद्यापीठ हाईस्कल स्टाफ कमर रूम सिलिंग रु प्लास्टर खसी पड़ी। सेठार बसीवा शिक्षक अल्पके बर्ती जाइंट सिलिंग पड़ा शब्द शुणी शिक्षक मैंने स्थान छाड़ पलाई जाते। दुर्घटन कहार कौन क्षति होना घटगाँ ब्लक शिक्षा अधिकारी तथा कृष्ण प्रसाद महापात्र यार सूचना देखते। सैनिक स्कूल नामलेखा आवेदन November 30 पर्यंत आवेदन सर्वभारतीय सैनिक स्कूल प्रवेशिका परीक्षा 2023 January 8 रे अनुष्ठित होउछी। एथिपे गत 21 तारीख रो ऑनलाइन रे आवेदन प्रक्रिया आरंभ हो जाइथिबा बेले या 30 पर्यंत चालिबो। वेबसाइट रे आवेदन मध्य आपण माने करि परिबे। ऑनलाइन रे आवेदन करा जे नथिला आवेदन पत्र को ग्रहण करा जीवो नाही। तेबे भुवनेश्वर सैनिक स्कूल षष्ठ श्रेणी रे नाम लेखा पे उभय पुओ एवं झ प्रवेशिका परीक्षा देबा को आवेदन मध्य करि परिबे। आसंता 31 ओडिशा रे भारत जोड़ो यात्रा रो आरंभ आसंता 31 रो भारत ओडिशा रे भारत जोड़ो यात्रा आरंभ करिबो। याकु ने खबरदाता सम्मेलन रे कांग्रेस पक्ष सूचना दिया जाइछि। ए यात्रा आईजे पारो नखरा एवं लोकेश्वर मंदिर पर्यंत चालिबो। धामनगर उपनिर्वाचन पई 2 और 3 तारीख यात्रा बंद रहिबो। ए पदयात्रा समय राज्य सरकार कांग्रेस प्रभारी चेल्ला कुमार मध्य जोग देबे बोली जणा पड़िछि। जिल्ला रे 140 डेंगू रोगी चिन्हट गंजाम जिल्ला रे दिनक दिन डेंगू तार काय विस्तार करिवारे लागिछि। थरे 5 जणक रक्त नमूना पॉजिटिव आसी। डेंगू आक्रांत दिगपहंडी ब्लक 3 जण रही बेले जणे शेरगढ़ ब्लक अन्य जणे ब्रह्मपुर महानगर निगम बा BMC रोली जनापड़ी। दिगपहंडी ब्लक जकर ग्रामर 32 वर्ष जणे व्यक्ति आंध्रप्रदेश हैदराबाद रे काम करथवा बेले तांकु सेठारे ज्वर होइतिला पर से गाँ को फेरी जाइथिले। तांकर डेंगू परीक्षा करिबा परे तांकर मध्य पॉजिटिव आसी। दारिंगबाड़ी रे खसिला पारद वृद्धि पाउछि शीत कंधमाल जिला दारिंगबाड़ी रे पारद तलमुहा होइछि। सकाल 8 सुधा सर्वनिम्न तापमात्रा 13.5 डिग्री रहितबा बेले दारिंगबाड़ी वीडियो गदाधर पात्र यार सूचना देछन्ति। फुलवाणी रे सर्वनिम्न 15 डिग्री तापमात्रा रहिछि। धीरे धीरे पाग सुखिला रहिबा सहित खरा मध्य बढ़ुछि फलरे शीत मध्य बढ़िबारे लागुछि। आज राज्य रे 44 कोरोना आक्रांत चिन्हट आज राज्य रे 44 जन पॉजिटिव चिन्हट होइछि। यहाँ मिश्र वर्तमान मोट कोरोना आक्रांत संख्या 13,36,044 रे पहुंची जाइथिबा नै राज्य सूचना एवं लोक संपर्क विभाग पक्ष सूचना दिया जाइछि। एथिमध्यरु क्वारंटाइन रु 27 जण चिन्हट होइथिबा बेले 17 जण स्थानीय संक्रमित रहिछन्ति। एही आक्रांत 4 जण शिशु मध्य आक्रांत रहिछन्ति। आज सुंदरगढ़ सर्वाधिक 14 जण आक्रांत चिन्हट होइथिबा बेले आक्रांत 6 जण आक्रांत मध्य चिन्हट होइथिले। 31 रु कमिबो शीत हालुका वर्षार संभावना राज्य दक्षिण पश्चिम मौसम वायु एवं संभाव्य बात्या एवं अपसरी जीवा परे गत किछि दिन हवा हालुका शीत आरंभ हो जाइछि। सर्वनिम्न तापमात्रा 16 डिग्री सेल्सियस को खसी पड़िछि। आउ 3 दिन पारद आहुरी खसिबा ने पाणिपाग विभाग पक्षर पूर्वानुमान करा जाइछि। तेब आसंता 31 एवं नवंबर 1 तारिखर पारद पुणे उपर मुहा हेबो। बंगोपसागर जलीय बाष्प राज्य को प्रवेश करिबो।
ଫଳରେ ଆକାଶ ମେଘାଛନ୍ନ ରହିବା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା କିମ୍ବା କୁହୁଡ଼ି ହେବାର ସମ୍ଭାବନା ରହୁଛି। ଟ୍ରାଭେଲ ବଜାରରେ ଚତୁର୍ଥ ସଂସ୍କରଣର ଉଦ୍ଘାଟନ, ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଜଣେ ପର୍ଯ୍ୟଟକ ଓଡ଼ିଶାର ଭଲ ପର୍ଯ୍ୟଟନ ଅଭିଜ୍ଞତା ନେଇ ଫେରିପାରିବ, ଏଥିପାଇଁ 17 ସ୍ଥାନ ଚିହ୍ନଟ ହୋଇ ବିକଶିତ କରାଯାଉଛି ବୋଲି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ ଉଦ୍ଘାଟନ କରିବା ଅବସରରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବା କାମ ଜାରି ରହିଛି, ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ା କ୍ୟାପିଟାଲ ପାଲଟି ଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ନ୍ୟୁଜିଲାଣ୍ଡକୁ 4-3 ହରାଇଲା ଇଣ୍ଡିଆ। ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4-3 ହରାଇଛି ଭାରତ। 3 କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବାନି। ଭାରତ ଶେଷ କ୍ୱାର୍ଟରରେ 2 ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଯାଇଥିଲା। ଏହି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏଫ୍ଆଇଏଚ୍ର ପ୍ରୋ ଲିଗ୍ ମ୍ୟାଚ୍। ଆଜି ଥିଲା ପ୍ରଥମ ମ୍ୟାଚ୍, ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ କରିବ ଏଲ୍ ଏବଂ ଟି, ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ ପୂର୍ବ ବହୁରାଷ୍ଟ୍ରୀୟ କମ୍ପାନୀ ଅଲ୍ ଇଣ୍ଡିଆ ଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକ ଏସ୍ଏନ୍ ସୁବ୍ରମଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟର ଶିଳ୍ପର ଅଗ୍ରଗତି ନେଇ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଅଲ୍ ଇନ୍ ଟିକୁ କେତେକ ପ୍ରସ୍ତାବ ଦେଇଛନ୍ତି। ପାରାଦୀପ, ଗୋପାଳପୁର, ଧାମରାପଡ଼ି ଶିଳ୍ପାଞ୍ଚଳରେ ଜଳ ବିଶୋଧନ ସହିତ ପ୍ରକଳ୍ପ ସାଙ୍ଗକୁ ଏରୋସ୍ପେସ୍ ଏବଂ ସାମରିକ କାରଖାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଏବଂ ପ୍ରଯୁକ୍ତି କ୍ଷେତ୍ର ମାଇଲ୍ଟି ପକ୍ଷରୁ ରାଜ୍ୟର ଗ୍ଲୋବାଲ୍ ଲର୍ଣ୍ଣିଂ ଏବଂ ସଫ୍ଟୱେୟାର ଡେଲିଭରି ପଏଣ୍ଟ ମଧ୍ୟ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ୍ ମଡେଲ ଓଡ଼ିଶା। ଆଦିମ ଜନଜାତିଙ୍କ ଉନ୍ନତି କ୍ଷେତ୍ରରେ ରୋଲ୍ ମଡେଲ ପାଲଟିଛି ଓଡ଼ିଶା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଫଳରେ 13 ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଓଡ଼ିଶାର ବିଶେଷଜ୍ଞ ରାଜ୍ୟ ସରକାରଙ୍କ ମଡେଲ ଉପସ୍ଥାପନ କରିଛନ୍ତି। ଓଡ଼ିଶା ମଡେଲ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଗଲେ ସେସବୁ ରାଜ୍ୟର ଆଦିମ ଜନଜାତିଙ୍କ ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ। ନୀତି ଆୟୋଗ ବୈଠକରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଧଉଳି ଶାନ୍ତି ସ୍ତୁପ ବୁଲି ଦେଖିଲେ ବୌଦ୍ଧ ଭିକ୍ଷୁଙ୍କୁ ଭେଟିଲେ। ଧଉଳି ଶାନ୍ତି ସ୍ତୁପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧଉଳିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳର ଐତିହ୍ୟ ଅସ୍ଥିରତାର ନିଦର୍ଶନ ଶାନ୍ତି ସ୍ତୁପ ଧଉଳି ରହିଛି, ଯେଉଁଠି ବିନା ରାଜାରେ ମଧ୍ୟ ଜୟଲାଭ କରିଥିଲା କଳଙ୍ଗ, ଯେଉଁଠି ମଗଧର ରାଜା ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ କରିଥିଲେ। କାରଣ ଶାନ୍ତିର ନାହିଁ କୌଣସି ବିକଳ୍ପ, ପ୍ରତ୍ୟେକ ସ୍ତରରେ ଏହା ସ୍ୱତନ୍ତ୍ର ମୂଲ୍ୟ ରହୁଛି। ଆସନ୍ତୁ ଏକାଠି ହୋଇ ମିଳିତ ଭାବେ ଆଗାମୀ ପିଢ଼ି ଲାଗି ଏକ ସୁରକ୍ଷିତ ବିଶ୍ୱ ଗଠନ କରିବା ଧଉଳି ଶାନ୍ତି ସ୍ତୁପର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କର ଭାଷଣ। ନଭେମ୍ବର 2 ସୁଦ୍ଧା ଶାଶୁଘର ଚାବି ଫେରାଇବେ ବର୍ଷା। ଆସନ୍ତା ମାସ 2 ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବାକୁ ବର୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି କଟକର SDGM କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେ ଘରର ଚାବି ଅନୁଭବକୁ ହସ୍ତାନ୍ତର କରିନାହାନ୍ତି। ଫଳସ୍ୱରୂପ ଅନୁଭବ ଏହାକୁ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେ ପିଟିସନ ଘରର ଚାବି ତାଙ୍କୁ ହସ୍ତାନ୍ତରଣ କରିବା ସହିତ ପୋଲିସ ଉପସ୍ଥିତିରେ ଘରକୁ ଯାଞ୍ଚ କରିବାକୁ କୋର୍ଟ ପ୍ରାର୍ଥନା କରିଥିଲେ ଅନୁଭବ। ତେବେ କୋର୍ଟ ଏହି ମାମଲା ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆନୁଷ୍ଠାନିକ ଭାବେ ଓସିଏ ସଭାପତି ହେଲେ ପ୍ରଣବ ପ୍ରକାଶ। ଓସିଏର ସଭାପତି ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଓସିଏର ନୂତନ କର୍ମକର୍ତ୍ତା ନାମ ଘୋଷଣା ହୋଇଛି। ନାମ ଘୋଷଣା କଲେ ନିର୍ବାଚନ ଅଧିକାରୀ ML ମଜୁମଦାର। ଓସିଏର ଉପସଭାପତି ହେଉଛନ୍ତି ପଙ୍କଜ ଲୋଚନ ମହାନ୍ତ। କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। କୌଣସି ପଦ ପାଇଁ କୌଣସି ପ୍ରତିପକ୍ଷ ପ୍ରାର୍ଥୀ ନଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓସିଏର ମଙ୍ଗ ଧରିଛନ୍ତି ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ଲାଗି ପ୍ରଣବ ପ୍ରକାଶ ଏକମାତ୍ର ସଭାପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ, ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନନ୍ଦନକାନନ ଆଉ ପ୍ରେମାକୁ ଦେଖିବାକୁ ପାଇବେ ନାହିଁ ପର୍ଯ୍ୟଟକ। ଆଘି ବୁଝିଛି ନନ୍ଦନକାନନ ବୟସ୍କ ହାତୀ ତଥା ପ୍ରେମା। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଖୁସି କରାଇ ଆସୁଥିବା ପ୍ରେମା ଆଜି 67 ବର୍ଷ ମଧ୍ୟରେ ଆଖି ବୁଝିଛି। ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୀର୍ଘ ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରି ଆସୁଥିଲା ପ୍ରେମା ଶେଷରେ ଅପରାହ୍ନରେ ଅସୁସ୍ଥତା ପ୍ରେମା ଆଖି ବୁଝିଛି। ହାତୀଟି କିଛି ଦିନ ହେବ ଅସୁସ୍ଥ ରହିଥିଲା। ତାର ଆଗ ବାମପଟ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତକୁ ଭଲ କରିବାକୁ ପ୍ରତିଦିନ ଡ୍ରେସିଂ ମଧ୍ୟ କରାଯାଉଥିଲା। ଆସାମ ରାଇଫଲ୍ସକୁ ବଡ଼ ଧରଣ ସଫଳତା। ମିଜୋରାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ମିଆଁମାରରୁ ଭାରତକୁ ପଠାଯାଉଥିବା ଟେକ୍ନୋଲୋଜି ଏବଂ ଯୁଦ୍ଧ ଭଳି ସାମଗ୍ରୀକୁ ଆସାମ ରାଇଫଲ୍ସ ଜବତ କରିଛି। କୁହାଯାଉଛି ମିଆଁମାର ଆତଙ୍କବାଦୀ ସଂଗଠନ ଦ୍ୱାରା ଏହି ସାମଗ୍ରୀ ଚୋରା ଚାଲାଣ କରାଯାଉଥିଲା। ଏଥିରେ ଗୋଟିଏ
ସାଟେଲାଇଟ୍ ଫୋନ୍, 5ଟି ମୋବାଇଲ୍ ଫୋନ୍, 8ଟି ସିମ୍ କାର୍ଡ, 105.22 ରାଇଫଲ୍ ବୁଲେଟ୍, 35 ପାକେଟ୍ ପୋଟାସିୟମ୍ ଏବଂ ଗୋଟିଏ ଏୟାର ବନ୍ଧୁକ, 900 ଏୟାର ବନ୍ଧୁକ ପେଲେଟ୍ ଏବଂ 50 ମୋଟରାଲ୍ ସେଟ୍ ମଧ୍ୟ ଜବତ କରାଯାଇଛି। ଦିଲ୍ଲୀ ସରକାର ସାଧାରଣ ନାଗରିକଙ୍କୁ ଦେଲେ ମହଙ୍ଗାର ଝଟକା। ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ଲୋକମାନଙ୍କୁ ମହଙ୍ଗା ଝଟକା ଦେଇଛନ୍ତି। ଦିଲ୍ଲୀରେ ଟ୍ୟାକ୍ସି ଏବଂ ଅଟୋରିକ୍ସାର ଯାତ୍ରା ଆଣିକି ମହଙ୍ଗା ହେବାକୁ ଯାଉଛି। ଦିଲ୍ଲୀ ସରକାର ସଂଶୋଧିତ ଭଡ଼ାକୁ ମଞ୍ଜୁର କରିଦେଇଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଅଧିସୂଚନା ଜାରି କରାଯିବ। ଅଧିସୂଚନା ଜାରି ହେବା ପରେ ଦିଲ୍ଲୀରେ ନୂତନ ଭଡ଼ା ମଧ୍ୟ ଲାଗୁ ହୋଇଯିବ। ଏହା ପୂର୍ବରୁ 2020ରେ ଦିଲ୍ଲୀର ଅଟୋରିକ୍ସାର ଭଡ଼ା ବଢ଼ିଯାଇଥିଲା। ସେଭଳି ଟ୍ୟାକ୍ସିର ଭଡ଼ା 2013ରେ ମଧ୍ୟ ବଢ଼ିଥିଲା। ଅଟୋର ପାରମ୍ପରିକ 1.5 କିଲୋମିଟର ଭଡ଼ା ଏପର୍ଯ୍ୟନ୍ତ 25 ଟଙ୍କା ରହିଥିଲା, ଯାହାକୁ ଏବେ 30 ଟଙ୍କା ମଧ୍ୟ କରିଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।